ମା କଣ କରେ ଶୋଇଲା ବେଳେ ଗାଆନ୍ତି, ମୋ ସାଙ୍ଗରେ ଗାଇବ। ଭୋରେ ପାଇଆ ଘୋ, ଯୋଉଠି ରାତିରେ ଗହଳ ମାନିଆ, ତାପରେ ବାଇ ଚଢ଼େଇ, ଗାଇ ଚଢ଼େଇ, ତୋ ମା ଯାଇଛି ଗାଇ ଚଢ଼େଇ, ଗାଈକୁ ଆଣିବ କୋଳରେ। ତାପରେ ଯେତେବେଳେ ଯୌବନରେ ଆମେ ପଦାର୍ପଣ କରୁ, ସେତେବେଳେ କଣ କରୁ? ସ୍ତ୍ରୀଟିଏ ହେଇଥିଲେ ସ୍ୱାମୀର ସୁଖ, ସ୍ୱାମୀଟିଏ ହେଇଥିଲେ ସ୍ତ୍ରୀ ସୁଖ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁ। ତାପରେ ଗାଇବା ପାଇଁ ଇଚ୍ଛା ହୁଏ ଜଗନ୍ନାଥଙ୍କୁ ପତି ରୂପରେ ବରଣ କରି। କୋଉଟା ସେଇ ଗୀତଟା? ଆଉ ଥରେ ଶୁଣିବା। କୋଉଟା? ଗଜରା ଗା। ବଡ଼ ବଡ଼। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ପିନ୍ଧାଇ ଦେବେ ଗଳାରେ, ପିନ୍ଧାଇ ଦେବେ ଗଳାରେ, ଧୋଇ ଦେଇ ଶ୍ରୀପୟର। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର। ଏଇପରି କଣ କରନ୍ତି? ଜଗନ୍ନାଥଙ୍କ ପାଖରେ ଦେବଦାସୀ ମାନେ ଆଗରୁ ଗୀତ ଗାଉଥିଲେ, ଠିକ ଏଇ ରାଗ, ଏଇ ରାଗିଣୀରେ। ସେ ଗୀତକୁ କହନ୍ତି ଗୀତ ଗୋବିନ୍ଦ। କଣ କହନ୍ତି ସେ ଗୀତକୁ? ଗୀତ ଗୋବିନ୍ଦ। କିଏ ଜାଣିଛ? ଶ୍ରୀତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ। ଆସିନି ଗାଇବୁ? ଗଳିତ ଲଳିତ ବନମାଳ, ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଆଉ ଗୀତ ଗୋବିନ୍ଦ କଞ୍ଚା ଜନତାକୁ ଲେଖିଥିଲେ। ତେଣୁ ଜଗନ୍ନାଥ ଶୋଇବା ପାଇଁ ଗଲେ କଣ କରନ୍ତି? ଗୀତ ଗୋବିନ୍ଦ ଶୁଣି ଶୁଣି। ତେଣୁ ଆମେ ହଉଛେ ସଙ୍ଗୀତ ପ୍ରିୟ, ଆମ ଜଗନ୍ନାଥ ହଉଛନ୍ତି ସଙ୍ଗୀତ। ଆଉ କଣ କରନ୍ତି ଶୋଇବା ପାଇଁ? ଆଉ କଣ ଦରକାର? ପଲଙ୍କ ଦରକାର। ଜଗନ୍ନାଥଙ୍କର ବିଜୟ ପ୍ରତିମା ଲକ୍ଷ୍ମୀ ନାରାୟଣଙ୍କର ସେ ପଲଙ୍କର ଉପଦେଶନ କରନ୍ତି। ପଲଙ୍କ ପଡେ। ଶୋଇବା ପୂର୍ବରୁ କଣ କରେ? ରାତିରେ ଭୋକ ଲାଗିବ, ମୁଁ ଟିକେ ଖାଇଦିଏ। ଦିନ ସାରା ଏତେ ଗୁଡାଏ ଖାଦ୍ୟ ଖାଇ ଖାଇ ଜଗନ୍ନାଥ ମହାପ୍ରଭୁ ବଡ଼ସିଂହାରକୁ ଗଲାବେଳେ କଣ ଖାଆନ୍ତି ନା କଦଳୀର ବଡା, କଦଳୀର ଭଜା, ପଖାଳ, ଆକୁ ଖାଇଥାନ୍ତି। ଅର୍ଥାତ୍ ସରଳ ଖାଦ୍ୟ। ଏଥିରେ ଆମେ କଣ ବୁଝୁ? ବିଜ୍ଞାନ କହେ, ଦିନରେ ଯାହା ଖାଇବ ତିନି ଭାଗେ ଖାଇବ, ଭାଗେ ପାଣି ପିଇବ, ତାହେଲେ ରୋଗ ହବନି। ରାତିରେ ଯାହା ଖାଇବ ଦୁଇ ଭାଗ ଖାଇବ, ଦୁଇ ଭାଗ ପାଣି ପିଇବ, ତାହେଲେ ରୋଗ ହବନି। କିନ୍ତୁ ଆମେ କଣ କରୁ? ଆମ ପିଲା ମନରେ ଭାବୁ ଯେ ରାତିରେ ତ 8 ଘଣ୍ଟା ଖାଇବିନି, ତେଣୁ ଭଲ କରି ଆକଣ୍ଠ ଭୋଜନ କରିକି ଟିକେ ଶୋଇବି। ତାର କଣ ହୁଏ? ଆମର ପାକସ୍ଥଳୀ ଅନ୍ୟମାନଙ୍କର ପ୍ରଭାବ ପଡ଼େ। ଅନ୍ୟ ଗୋଟେ କଥା କଣ ଆମେ କରୁ? ଆମ ଜଗନ୍ନାଥ ପିଆଜ ରସୁଣ ଖାଆନ୍ତିନି, ଆମିଷ ମଧ୍ୟ ଖାଆନ୍ତିନି, ମତେ ସାରା କରନ୍ତି। ଆଉ ଜଗନ୍ନାଥଙ୍କ ପାଖରେ କିନ୍ତୁ ଶହ ଶହ ପ୍ରକାରର ପିଠା ଭୋଗ ହୁଏ। କଣ ସେ ପିଠା ଭୋଗ ନା ଜାଣିଛ? ଜଣେ କିଏ କହିଲ, କଣ କଣ ପିଠା ସବୁ ଜାଣିଛ? ପୋଡ଼ ପିଠା, ହଁ, ପୁରୀ, ଆଉ କଣ? ଚକୁଳି, ଆରିସା, ବରା, ତାପରେ ହଁ, ତାପରେ ଏଣ୍ଡୁରି, ହଁ, ଆଉ ଛେନା ମଣ୍ଡା। ମଣ୍ଡା କେତେ ପ୍ରକାର? ଛେନା ମଣ୍ଡା, କୋଳଥ ମଣ୍ଡା, ମୁଗ ମଣ୍ଡା, ରାଶି ମଣ୍ଡା ଖାଇଛ ନା ଖାଇଛ? ବଇଁଟା, କ୍ଷୀର ବଇଁଟା ଜାଣିଛ? ତ ଏତେ ଗୁଡେ ଜିନିଷ ଅଛି, କିନ୍ତୁ ସେ ଯୋଡ଼ିଏ ଜିନିଷକୁ ଆହୁରି ଭଲ ପାଆନ୍ତି। ଗୋଟିଏ କାଞ୍ଜି ଆଉ ଗୋଟେ ତୋରାଣୀ। କାଞ୍ଜି କେତେ ଜଣ ଖାଇଛ? ଦେଖିଲ କାଞ୍ଜି? କାଞ୍ଜି ଅନେକ ପିଲା କାଞ୍ଜି ନାଁ ବି ଶୁଣିଲା। କାଞ୍ଜି ଡାଲି ନ ପକେଇକି ପେଜ କିମ୍ବା ତୋରାଣୀକୁ ବଘାରିଲେ ତାକୁ କହନ୍ତି କାଞ୍ଜି। ହେଲା? ତେଣୁ ଜଗନ୍ନାଥଙ୍କ ପାଖରେ ତୋରାଣୀ ମଧ୍ୟ ପ୍ରିୟ, କାଞ୍ଜି ମଧ୍ୟ ପ୍ରିୟ। ତାହା କାହାର ଆହାର ନା ଦରିଦ୍ର ଜନର ଆହାର। ଆଉ ବଡ଼ ଲୋକମାନେ କଣ ଖାଆନ୍ତି? ଛେନା, ସରପୁଳି, ତାକୁ ମଧ୍ୟ ଜଗନ୍ନାଥ ଖାଆନ୍ତି। ଅର୍ଥାତ୍ ସିଏ ଗରିବର ମଧ୍ୟ ଦେବତା। ଆଉ ତେଣୁ ଆମର ଖାଇବା ତାଙ୍କ ଖାଇବା ସମାନ। ଆଚ୍ଛା, ଗୀତ ଶୁଣିକି ଶୋଇଲେ, ପଲଙ୍କରେ ଶୋଇଲେ, ସକାଳୁ ଉଠିଲେ କର୍ପୂର ଆଳତି ହେଲା। ଆଉ କଣ କରନ୍ତି? ଯେତେବେଳେ ବିବାହ କରାଯାଏ, ବିବାହର ପ୍ରଥମ ନିମନ୍ତ୍ରଣ କାହା ପାଖକୁ ଯାଏ? ଜଗନ୍ନାଥଙ୍କ ପାଖକୁ ଯାଏ। ବାହାଘର ତ ନିର୍ବନ୍ଧ ହୁଏ, ମହାପ୍ରସାଦ ଟେକନ୍ତି। ଆମେ ସମ୍ବନ୍ଧୀ ହେଲେ, ଯୋଉ ସମ୍ବନ୍ଧୀ ଶବ୍ଦରୁ ଓଡ଼ିଆରେ ସମୁଦି ଶବ୍ଦ ଆସିଛି। ତେଣୁ ସେ ମହାପ୍ରସାଦ ଯୋଉ ଟେକନ୍ତି, ସିଏ କାହାର ପ୍ରତୀକ? ସିଏ ହଉଛନ୍ତି ଜଗନ୍ନାଥଙ୍କର। ଆଉ କଣ? ଜଣଙ୍କର ଶେଷ ସମୟ ଆସିଲା, ତାକୁ କଣ ଦିଅନ୍ତି କି? ନିର୍ମାଲ୍ୟ ଦିଅନ୍ତି। ସେ ନିର୍ମାଲ୍ୟ ମଧ୍ୟ କାହା ପାଖରୁ ଆସିଛି? ଯୋଉ ମହାପ୍ରସାଦର ଅନ୍ନ, ତାକୁ ଯେତେବେଳେ ଖରାରେ ଶୁଖେଇ ଦିଆଯାଏ, ଶୁଖିଗଲେ ତା ନାଁ ହୁଏ ନିର୍ମାଲ୍ୟ। ତେଣୁ ଜନ୍ମ ହେଲା ବେଳେ ଜଗନ୍ନାଥ, ବିବାହ କଲା ବେଳେ ଜଗନ୍ନାଥ, ଉଠିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ଜୀବନ ପରିତ୍ୟାଗ କଲା ବେଳେ ଜଗନ୍ନାଥ, ଜୀବନ ସାଥୀ ଗ୍ରହଣ କଲା ବେଳେ ଜଗନ୍ନାଥ। ତେଣୁ ଓଡ଼ିଆ ର ଜୀବନ ଭିତରେ, ଚଳଣି ଭିତରେ ଜଗନ୍ନାଥଙ୍କର ଶକ୍ତି। ଆମ ପ୍ରତ୍ୟେକଙ୍କ ଘରେ ବାପା ମା ଯେମିତି ବେଳେ ବେଳେ ଅନ୍ତରେ ଭଲ ପାଇବା ଥାଇକି ମଧ୍ୟ କଳି ଟିକେ କରନ୍ତି। କାହିଁକି ପରିବା ଆଣିନ? କାହିଁକି ମୋ ସାର୍ଟଟା ଆଇରନ୍ ହେଇନି? ମୋ ପାଇଁ କାହିଁ ଶାଢ଼ୀ ଖଣ୍ଡେ କିଣିଲନି? ନୂଆ ଚୁଡ଼ି କୋଉ ଦିନ କିଣିଦବ? ସୁନା କୋଉ ଦିନ କିଣିବ? ଏ କଥା ଯେତେବେଳେ ସ୍ୱାମୀ ସ୍ତ୍ରୀ ପଚରା ପଚରି ହୁଅନ୍ତି, ଆମ ଜଗନ୍ନାଥ ମଧ୍ୟ ସେ କଥା କରନ୍ତି। କଣ କରିଛନ୍ତି? ଲକ୍ଷ୍ମୀକୁ ଶାଢ଼ୀ ଦେଇକି ପଳେଇ ଆସନ୍ତି ଭଉଣୀ ସାଙ୍ଗରେ ବୁଲିବା ପାଇଁ। ତାପରେ ମା ସାଆନ୍ତାଣୀ ଆସନ୍ତି। ହେରା ପଞ୍ଚମୀ ତିଥିରେ କଣ କରନ୍ତି? ରଥ ଭାଙ୍ଗନ୍ତି। ସେତିକି ନୁହେଁ, ଜଗନ୍ନାଥଙ୍କର ଯିଏ ପରିଚାରକ ଥାନ୍ତି, ରାଗିକି ତାଙ୍କ ଗଞ୍ଜି ମଧ୍ୟ ଚିରି ଦିଅନ୍ତି। ଅର୍ଥାତ୍ ଲକ୍ଷ୍ମୀଙ୍କର ଯିଏ ସେବକ, ସେ ଜଗନ୍ନାଥଙ୍କର ସେବକଙ୍କ ସହିତ କଳି କରନ୍ତି। ଫେରିଲା ବେଳକୁ ଜଗନ୍ନାଥଙ୍କର ଏଇ ଝିଅଟା ପଳେଇ ଯାଉଛନ୍ତି। ଜଗନ୍ନାଥଙ୍କର ତାଙ୍କର ଯୋଉ କଳି ହୁଏ, ସେତେବେଳେ ପଚାରନ୍ତି ଲକ୍ଷ୍ମୀଙ୍କ ସାଆନ୍ତାଣୀଙ୍କର ସେବକମାନେ, ତମେ ଯେ ମାନେ କଣ, ହେ ନାଗର, ତମେ ଏତେ ବଡ ରସି, କିନ୍ତୁ ବଡ ଦାଣ୍ଡଟାରେ ଛିଡା ହେଇଛ, ତମ ସ୍ତ୍ରୀକୁ ଡରୁଛ? ଆଉ ସେଠାରେ କଣ ପଚାରନ୍ତି? ଏ ମନ୍ଦିରର ନାଁ କଣ? ଶ୍ରୀମନ୍ଦିର। ଶ୍ରୀ ଅର୍ଥ ହଉଛନ୍ତି ଲକ୍ଷ୍ମୀ, ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ଐଶ୍ୱର୍ଯ୍ୟ, ଶ୍ରୀ ଅର୍ଥ ବିଭୂତି। ତେଣୁ ଏ ମନ୍ଦିର କାହାର? ଦାଣ୍ଡ ହେଇଛି। ବଡ ଦାଣ୍ଡ ଥିଲା, ଶ୍ରୀ ଦାଣ୍ଡ ହେଇଛି। ଆଉ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଭିତରକୁ ଯାଆନ୍ତି, କବାଟ ଦେଇ ଦିଅନ୍ତି କିଏ? ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀନାରାୟଣ ବଚନ ହୁଏ ଏବଂ ଯେତେବେଳେ ଲକ୍ଷ୍ମୀ ବହୁତ ପାଟି କରିବା ପାଇଁ ଚେଷ୍ଟା କରନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଟିରେ ଗୋଟେ ବଡ ରସଗୋଲା ପୁରେଇ, ମାନେ ପାଟି କରି ଗାଳି କରିବାକୁ ଆସିଲା, ପାଟି ରସଗୋଲା ପୁରେଇ ଦେଲେ କଣ ହବ? ଚୁପ୍ ହେଇଯିବ ଏବଂ ସେ ପାଟିରେ କଥା ମଧ୍ୟ କହିପାରିବ ନାହିଁ। ଯେତେବେଳେ ରସଗୋଲା ପୁରେଇ ଦେବ। ତେଣୁ ଇଏ ହଉଛି ଆମ ଦାମ୍ପତ୍ୟ ଜୀବନର ଯୋଉ ସ୍ନେହ ସୌହାର୍ଦ୍ଦ ଥାଏ, ତାହା ମଧ୍ୟ ଜଗନ୍ନାଥଙ୍କ ପାଖରେ ଆମେ ଲକ୍ଷ୍ୟ କରୁ। ତମେ ଦେଖ ସାର୍, ଆଜି ମାନଙ୍କୁ ଉଠେଇକି ନେଇକି ପଳାଉଛି, ଜଗନ୍ନାଥ କରନ୍ତି। ଆରେ ଜଗନ୍ନାଥ ତାହା ମଧ୍ୟ କରନ୍ତୁ। ଆମେ ସେ ଉଠେଇ ନେଇକି ପଳେଇବା ଦେବତା ମଧ୍ୟ ଯେମିତି ରୁକ୍ମିଣୀ ବୋଲି ଆମେ ଜାଣିଥିଲେ। ହଁ, କାହା ସହ ବାହାଘର ହେଇଥାନ୍ତା? କିଏ ଜଣେ କହିପାରିବ ସେ କାହାଣୀଟା? ଟିକେ କହିଲେ ଦେଖା, ଯାହା ଯେତିକି ମନେ ପଡୁଛି କୁହ। କିଏ କହିବ? ଛିଡ଼ା ହେଇକୁହ, ଛିଡ଼ା ହେଇ କୁହ। ହଁ, ଯେତିକି ମନେ ଅଛି କୁହ। ଶିଶୁପାଳ ଥିଲେ କୃଷ୍ଣଙ୍କର ପିଇସିଙ୍କ ପୁଅ। ତାଙ୍କର 100ଟା ଦୋଷ କରିଥିଲେ। 100 ଦୋଷ ହେଇଗଲେ ତାଙ୍କୁ କୃଷ୍ଣ ମାରିଦେଲେ। ବିବାହ କରିବାକୁ ଚାହୁଁନଥିଲେ। ସେ କ'ଣ କଲେ? ଖଣ୍ଡେ ଲଭ୍ ଲେଟର ଲେଖିକି ପଠେଇଲେ। କାହା ହାତରେ? ବ୍ରାହ୍ମଣଙ୍କ ହାତରେ। କହିଲେ, ଠିକ ଅଛି, ଭେରି ଗୁଡ୍, ବସ। କହିଲେ କ'ଣ? ହଁ, ଠିକ ଅଛି। ଦୁର୍ଗାଙ୍କର ମନ୍ଦିରରେ ପୂଜା କରୁ କରୁ ପଠେଇଲେ। ହଁ, ସେଇଥିପାଇଁ ପରା ସବୁ ଝିଅମାନେ ଓଷା କରନ୍ତି, ସୋମବାର ଓଷା। ଆଉ କ'ଣ ପାଇଁ କରନ୍ତି? ଦେବୀ ମନ୍ଦିରରେ ଦେବୀ ଉପାସନା, କୁମାର ପୂର୍ଣ୍ଣିମା, ଭଲ ବର ବର ଘର। ତେଣୁ ରୁକ୍ମିଣୀ ମହାରାଣୀ କ'ଣ କଲେ? ବ୍ରାହ୍ମଣ ହାତରେ ପଠେଇଲେ ଜଗନ୍ନାଥ କୃଷ୍ଣଙ୍କ ପାଖକୁ। କହିଲେ, ତମେ ମତେ ମାରିଲେ ମାର, ରଖିଲେ ରଖ, ଶିଶୁପାଳକୁ ବାହା ହେବି ନାହିଁ, ମତେ ଟିକେ ଉଠେଇକି ନେଇକି ପଳେଇ। କୃଷ୍ଣ, ରଥ ଆସୁଛି, ବର ପ୍ରସ୍ତୁତ, ଭୋଜିଖିଆ ଚାଲିଛି। ସମସ୍ତେ ଭାବିଲେ ରଥଟା କାହାର? ଶିଶୁପାଳର। ଆସିଲେ, ହାତ ଉଠେଇଲେ, ରୁକ୍ମିଣୀକୁ ନେଇକି ପଳେଇଲେ। ସେଇ ରୁକ୍ମିଣୀ ହରଣ ହେଇଛନ୍ତି, ବିବାହ ସରିଛି, ଗଅଁଠିଆଳ ଫିଟି ନାହିଁ, ଚତୁର୍ଥୀ କର୍ମ ହେଇନାହିଁ, ଭଉଣୀକୁ ଧରିକି ଛୁ ଯାଉଛି ମୁଁ ବୁଲିବାକୁ। ଆଉ କ'ଣ? ଆମେ ମଧ୍ୟ ଯେମିତି ବନ୍ଧୁ ଘରକୁ ଯାଉ, ଆମ ମାମୁଁ ମାଉସୀ ଘରକୁ, ତାଙ୍କ ମହାପ୍ରଭୁ ମଧ୍ୟ ଯାଆନ୍ତି ମାଉସୀ। ତା ମାଉସୀ ନାଁ କ'ଣ? ନା, ଗୁଣ୍ଡିଚା ତାଙ୍କ ମାଉସୀଙ୍କ ନାଁ ନୁହଁ। ଜଗନ୍ନାଥଙ୍କ, ପୁରୀ ପଟର ପିଲା କିଏ ଅଛ? ଠିକ ନା? ଜଗନ୍ନାଥଙ୍କ ମାଉସୀଙ୍କ ନାଁ ହଉ ଅଭାସ କଣ? ଗୁଣ୍ଡିଚା ତାଙ୍କ ମା। ତତ୍ତ୍ୱ ବେଳେ ଆମେ ଯାହା ଜାଣିଛେ ଯେ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। କଣ କରନ୍ତି? କାହା ଶ୍ରାଦ୍ଧ ଦିଅନ୍ତି? ପିତୃପକ୍ଷରେ। ରାମ ଅବତାର ତାଙ୍କ ଅର୍ଦ୍ଧାସେ, ଅର୍ଦ୍ଧାସେ ତାଙ୍କ ମାଉସୀଙ୍କ ନାଁ ହେଲା। ହଁ, ମୁଁ କହୁଛି ଆଉ ଥରେ କର, ମାଉସୀ ଗୁଣ୍ଡିଚା ନୁହନ୍ତି। ତାଙ୍କ ମାଉସୀ ହଉଛନ୍ତି କିଏ? ଅର୍ଦ୍ଧାସନ ଦେବୀ। ସେ ବାଟରେ ସେ ମନ୍ଦିର, ସମସ୍ତେ କିନ୍ତୁ କହନ୍ତି ମାଉସୀ ଘରଟା ହଉଛି ଗୁଣ୍ଡିଚା ଘର, ସେଟା ନୁହେଁ। ଗୁଣ୍ଡିଚା ଘରଟା ହଉଛି ଜଗନ୍ନାଥଙ୍କର ଜନ୍ମ ବେଦୀ। କଣ ସେଟା? ତେଣୁ ରଥଯାତ୍ରାକୁ ଘୋଷ ଯାତ୍ରା, ଦଶାବତାର ଯାତ୍ରା, ଜନ୍ମବେଦୀ ଯାତ୍ରା ମଧ୍ୟ କୁହନ୍ତି। ଆଚ୍ଛା, ରାମଙ୍କର ବାପା ମା କିଏ ଥିଲେ? କୌଶଲ୍ୟା। କୃଷ୍ଣଙ୍କର ପିତା ମାତା କିଏ ଥିଲେ? ଏବଂ ଯେହେତୁ ଏ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ଶ୍ରୀମନ୍ଦିର ପ୍ରତିଷ୍ଠା କରିବାରେ କର୍ତ୍ତବ୍ୟ ନିର୍ବାହ କରିଥିଲେ, ତେଣୁ ପିତୃପକ୍ଷରେ, ପିତୃପକ୍ଷ କେବେ ପଡ଼େ? ମହାଲୟ ଶ୍ରାଦ୍ଧ ପରେ ଯୋଉ ପିତୃପକ୍ଷ ଆସେ, ସେ ପିତୃପକ୍ଷ ସମୟରେ କଣ କରନ୍ତି? ଜଗନ୍ନାଥ ମହାପ୍ରଭୁ ଏମାନଙ୍କୁ ସମସ୍ତଙ୍କୁ ଧୋତି ପିନ୍ଧି ଶ୍ରାଦ୍ଧ ଦିଅନ୍ତି। କାହାକୁ ଶ୍ରାଦ୍ଧ ଦିଅନ୍ତି? ଦେବକୀ ବସୁଦେବ, ନନ୍ଦ ଯଶୋଦା, ଆଉ କୌଶଲ୍ୟା ଦଶରଥ, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। ଇଏ ସମସ୍ତଙ୍କୁ ପୁତ୍ର ହିସାବରେ ଜଗନ୍ନାଥ ମହାପ୍ରଭୁ କଣ କରନ୍ତି ନା ଶ୍ରାଦ୍ଧ ନିବେଦନ କରନ୍ତି। ମୁଁ ତମମାନଙ୍କୁ କହି ରଖେ ପିଲାମାନେ, ତମମାନେ ଜାଣିଥିବ ଯେ ଅନେକ ଲୋକ କହନ୍ତି ଝିଅମାନେ ଶ୍ରାଦ୍ଧ ଦେଇପାରିବେ ନାହିଁ। ଶୁଣିଛ ନା ନାହିଁ କଥାଟା? କିନ୍ତୁ ପ୍ରେତ କଳ୍ପଲତା ବହିରେ ଏକଥା ଉଲ୍ଲେଖ ଅଛନ୍ତି ଯେ ଝିଅ ଶ୍ରାଦ୍ଧ ଦେଇପାରିବ, ପୁଅ ଦେଇପାରିବ, ଜାମାତା ବା ଜୋଇଁ ଦେଇପାରିବ, ନାତି ଦେଇପାରିବ, ଭଣଜା ଦେଇପାରିବ। କେତେକ ଶାସ୍ତ୍ରରେ ବିହିତ ବ୍ୟବସ୍ଥା ଅଛନ୍ତି ଯେ ଯିଏ ଚାହିଁବ, ଯାହାର ଯାହା ପ୍ରତି ହୃଦୟର ଆବେଗ ଅଛି, ସମ୍ବେଗ ଅଛି, ଭକ୍ତି ଅଛି, ଭଲ ପାଇବା ଅଛି, ତାଙ୍କୁ ଶ୍ରାଦ୍ଧ ଦେଇପାରିବ। ଏ ଶ୍ରାଦ୍ଧ ଶବ୍ଦ ଆସିଛି ଶ୍ରଦ୍ଧା ଶବ୍ଦରୁ। ତେଣୁ ଶ୍ରାଦ୍ଧ ଅର୍ଥ ଶ୍ରଦ୍ଧା ନିବେଦନ କରିବା। ତେଣୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ କଣ କରନ୍ତି? ଶ୍ରାଦ୍ଧ ଦିଅନ୍ତି। ଆମେ ଯେମିତି ଶ୍ରାଦ୍ଧ, ଆଉ କଣ କରନ୍ତି? ଜୀବନରେ ସବୁ ତ ହେଇଗଲା, ଭଲ ପାଇବା ହେଇଗଲା, ପ୍ରେମପତ୍ର ଦେବା ହେଇଗଲା, ଜନ୍ମ ହେଇଗଲା, ଶ୍ରାଦ୍ଧ ହେଲା, ନିତ୍ୟକର୍ମ ହେଲା, ଶୟନ ହେଲା, ଗୀତ ଶ୍ରବଣ ହେଲା, ଯାତ୍ରା ହେଲା, ରହିଲା ମୃତ୍ୟୁ। ସେ ମୃତ୍ୟୁ ମଧ୍ୟ ଜଗନ୍ନାଥରେ, ଜଗନ୍ନାଥଙ୍କ ପରମ୍ପରା ଭିତରେ ଅଛନ୍ତି। କେମିତି ନା ପ୍ରଥାଟି ଅଛି ଯାର ନାଁ ହଉଛନ୍ତି ନବକଳେବର। କଣ ତାଙ୍କର ନାଁ ହଉଛନ୍ତି? ନବକଳେବର। ଏ ନବକଳେବର କେବେ ପଡେ ନା ଯେବେ ଯେବେ ଆଷାଢ଼ ପଡେ। ଯୋଉଟା ଆଷାଢ଼ ପଡିଲେ କଣ ହୁଏ? କଳେବର ଶବ୍ଦ ଅର୍ଥ ହଉଛି ଶରୀର। ଶ୍ରୀମଦ ଭାଗବତ ଗୀତା କଣ କହିଲେ? କହିଲେ ଜୀର୍ଣ୍ଣାନି ବାସାଂସି। କାହାକୁ ଆସିଛି? ସଂସ୍କୃତ ବିଭାଗର କେହି ପିଲା? ଜୀର୍ଣ୍ଣାନି ବାସାଂସି। ଶରୀରରେ ପରିଧାନ କରିଥିବା ନବବସ୍ତ୍ରଟା ଯେତେବେଳେ ପୁରୁଣା ହେଇଥାଏ, କରୁ ନୂଆ ଗୋଟେ ଶରୀର ଦରକାର ପଡେ। ତେଣୁ ଏଇ 12 ବର୍ଷ ଭିତରେ ଯୋଉ ବ୍ରହ୍ମ ସଂସ୍ଥାପିତ ବ୍ରହ୍ମ, ଏଇ ଯୋଉ କାଠର ଗଣ୍ଡିଟି ଅଛି ଜଗନ୍ନାଥଙ୍କର, ତାହା ଦାରୁ, କିନ୍ତୁ ତା ଭିତରେ ବ୍ରହ୍ମ ସଂସ୍ଥାପିତ ଅଛନ୍ତି। ସେ ବ୍ରହ୍ମ ପୁଣି କିଏ ଆମେ ଜାଣିଲେ। କେତେବେଳେ କହନ୍ତି ବୁଦ୍ଧଙ୍କର ଦନ୍ତପତି, କେତେବେଳେ କହନ୍ତି ଯେ ଗଣ୍ଡୁକୀ ନଦୀରେ ସନଗ୍ରାମ। ତେଣୁ ଯିଏ ଜାଣିଛି ସେ ମହାପ୍ରଭୁ ଜାଣିଛି ସେ କଣ, ମୁଁ ଜାଣିଛି। କିନ୍ତୁ ବ୍ରହ୍ମଙ୍କର ସତ୍ତା ଅଛନ୍ତି। ଆମ ଦେହ ଭିତରେ ଯେମିତି ଆତ୍ମା ଅଛି, ଜୀବନ ସତ୍ତା ଅଛି, ଆମେ କଥା କହୁଛେ, ଜାଣୁଛେ, ପଢୁଛେ, କିନ୍ତୁ ଆମର ପିଣ୍ଡରୁ ପ୍ରାଣ ପଳେଇଗଲା ପରେ ଏ ଶିବ ଯିଏ ଶବରେ ରୂପାନ୍ତରିତ ହୁଅନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ସେ କାଠର ବିଗ୍ରହଟି କଣ ହୁଅନ୍ତି ନା ପୁରୁଣା ହେଇଯାଆନ୍ତି। ତେଣୁ ସେତେବେଳେ ସେ ଯୋଡ଼ା ଆଷାଢ଼ ପଡ଼ିଲେ 12 ବର୍ଷରେ କିମ୍ବା ବେଳେବେଳେ 19 ବର୍ଷରେ କଣ କରନ୍ତି ନା ନୂଆ ଗୋଟେ ଲିମ୍ବ ଗଛ ଆସେ, ସେ ଲିମ୍ବ ଗଛରେ ତାଙ୍କ ମୂର୍ତ୍ତି ପ୍ରତିଷ୍ଠା ହୁଏ ଏବଂ ମୂର୍ତ୍ତି ପ୍ରତିଷ୍ଠା ହେଲେ ପୁରୁଣା ବିଗ୍ରହ ଭିତରେ ଯୋଉ ବ୍ରହ୍ମ ଥାନ୍ତି ତାକୁ ନେଇକି ଆଖିର ଅନ୍ଧପୁଟୁଳି ଭିଡ଼ି ତାକୁ କଣ କରନ୍ତି, ନୂଆ ବିଗ୍ରହ ଭିତରେ ହୃଦୟ ଭିତରେ ସଂସ୍ଥାପନା କରନ୍ତି। ଏ ପ୍ରକ୍ରିୟାଟିର ନାଁ ହଉଛି ସିଏ ପୁଣି ଦୈବୀ ନିର୍ଦ୍ଦେଶ, ଅର୍ଥାତ୍ ସେ ସ୍ୱପ୍ନାଦେଶ ଆସନ୍ତି କାକଟପୁର ମଙ୍ଗଳାଙ୍କ ପାଖରେ, ସେଠି ଅଧିଆ ପଡ଼ନ୍ତି, ତାଙ୍କ ଜଗନ୍ନାଥଙ୍କର ଆଜ୍ଞାମାଳ ସେଠି ବିଜୟ ହୁଅନ୍ତି। ମା ମଙ୍ଗଳା ତାଙ୍କୁ ସ୍ୱପ୍ନରେ କୁହନ୍ତି ଯେ ଅମକ ଜାଗାରେ ଦାରୁ ସନ୍ଧାନ କର, ସେଇ ଗଛ କୋଉ ଗଛ ହବ ନା ସେଇ ଗଛରେ ପକ୍ଷୀ ବସା କରିନଥିବ, ସାପ ତାକୁ ଜଗିଥିବ, ହେଲା। ତେଣୁ ଏହିପରି ଭାବରେ ପାଖରେ ନିକଟରେ ଶ୍ମଶାନ ଥିବ, ଏପରି ଅନେକ କଟକଣା ଭିତରେ ଯୋଉ ଲିମ୍ବ ଗଛ ଥିବ ସେ ଲିମ୍ବ ଗଛ ହିଁ କେବଳ ଦାରୁ ବିଗ୍ରହ ହେଇପାରିବ। ତେଣୁ ଆମମାନଙ୍କର ଜୀବନରେ ଯେମିତି ଘଟ ପରିବର୍ତ୍ତନ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ସେମିତି ଘଟ ପରିବର୍ତ୍ତନ ହୁଏ। ଆମର ଯେମିତି ଦଶାହ କର୍ମ ହୁଏ, ଜଗନ୍ନାଥଙ୍କର ଯୋଉମାନେ କୁଟୁମ୍ବ ବୋଲି କହନ୍ତି ଦଇତାପତି, କିଏ ସେ ଦଇତାପତି ମାନେ କାନ୍ଦନ୍ତି, ଦଶ ହୁଅନ୍ତି, କ୍ରିୟା ଖଣ୍ଡନ୍ତି। ତେଣୁ ମୃତ ପରେ ମୃତ୍ୟୁ କ୍ରିୟା ପରେ ଯୋଉ ଅନ୍ତ୍ୟେଷ୍ଟି କ୍ରିୟାରେ ଯାହା ଯାହା ସବୁ ସଂସ୍ଥାପିତ ହୁଏ ସେ କଥା ଗୁଡ଼ିକ ତାଙ୍କ ପାଖରେ କରନ୍ତି। ଏବଂ ସେହିପରି ଭାବରେ ଆମ ଜୀବନରେ ମଧ୍ୟ ଅନ୍ତ୍ୟେଷ୍ଟି କ୍ରିୟାର ବ୍ୟବସ୍ଥା ଅଛି। ତୁମେ ଏଥିରୁ କଣ ବୁଝିଲ? କଣ ବୁଝିଲ? ଓଡ଼ିଆର ଜୀବନରେ କଣ ହଉଛି? ମତେ ଅନେଇଲେ ଝିଅ, ହଁ, ଯାହା ହଉଛି ସମସ୍ତଙ୍କ ଜୀବନରେ ସେଇଆ ହଉଛି। ଜଗନ୍ନାଥ ଗୀତ ଜାଣିଛ ଝିଅ? ଜାଣିନ? ହେଲା ତ ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କ। ଜଗନ୍ନାଥ ଗୋଟେ ଭଜନ ଟେ କିଏ ଗା, ସାରିବା କ୍ଲାସ୍। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଥକା ମନ ଚାଲ ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଓମ୍। ଓଙ୍କାର କର। शांति शांति शांति। बंद कर ହେଲା, ସେଭ୍ କରି।